ଦୁର୍ନୀତିର କଳା ପାହାଡ଼ ସାଜିଥିଲେ କୁବେର ବାବୁ। ସାମ୍ନାକୁ ଆସିଲା ଜଳସମ୍ପଦ ବିଭାଗର ଆଉ ଜଣେ ବାବୁଙ୍କ ଆଖି ଖୋସା ସମ୍ପତ୍ତି। ଗୋଟିଏ ସପ୍ତାହରେ ଭିଜିଲାନ୍ସ ଜାଲରେ ପଡ଼ିଲେଣି ତିନି ଦୁର୍ନୀତିଖୋର ଅଫିସର। କାହାର 36, କାହାର 52, ତ ଆଉ କାହାର 85 ପ୍ଲଟ। ଅଭିଯୋଗ, ଜନତା ଓ ରାଜକୋଷ ଲୁଟି ଏମାନେ ଗୋଟାଉଥିଲେ ବିଜେଡି ପାଣ୍ଠି। ପିଆଦା ସାଜି ତୃତୀୟ ମହଲାର ସର୍ଦ୍ଦାରଙ୍କ ହାତକୁ ବଢ଼ାଉଥିଲେ ଟଙ୍କା। କୁବେର ବାବୁ ମୋହରା ମାଫିଆ ସର୍ଗନା ବସୁଥିଲେ କି ତୃତୀୟ ମହଲାରେ। ସୁନୀଲ ରାଉତ ଲୋୟର ସୁକ୍ତେଲ ପ୍ରକଳ୍ପ ମୁଖ୍ୟ ନିର୍ମାଣ ଯନ୍ତ୍ରୀ, ରାମଚନ୍ଦ୍ର ମିଶ୍ର ଅବକାରୀ ଜଏଣ୍ଟ କମିଶନର, ପ୍ରଭାସ ପ୍ରଧାନ ବାଲେଶ୍ୱର ଜଳସମ୍ପଦ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ, ଏମାନେ ହେଉଛନ୍ତି ବିଜେଡି ଶାସନରେ ଦୁର୍ନୀତିର କଳା ପାହାଡ଼ ସାଜିଥିବା ଜଣେ ଜଣେ କୁବେର ବାବୁ। ତୃତୀୟ ଜଣକ ତ ସମସ୍ତଙ୍କୁ ବଳିଯାଇଛନ୍ତି। ବାଲେଶ୍ୱର ଜଳସମ୍ପଦ ବିଭାଗର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ପ୍ରଭାସ ପ୍ରଧାନଙ୍କର 7ଟି ଠିକଣାରେ ଆଜି ଭିଜିଲାନ୍ସ ଚଢ଼ାଉରେ ଯେଉଁ ଚିତ୍ର ଓ ତଥ୍ୟ ସାମ୍ନାକୁ ଆସିଛି ତାକୁ ଦେଖି ଭିଜିଲାନ୍ସର ଆଖି ବି ତେରା ହୋଇଯାଇଛି। କୁବେର ବାବୁଙ୍କର 85 ପ୍ଲଟ, ନଗଦ 11,70,000 ଟଙ୍କା, 217 ଗ୍ରାମ ସୁନା, ଜଳେଶ୍ୱରରେ 5 ମହଲା ଘର, ବହୁ ବ୍ୟାଙ୍କରେ ଡିପୋଜିଟ୍, ଇନ୍ସୁରାନ୍ସ, LIC ଥିବା ଏବେ ସୁଦ୍ଧା ଜାଣିବାକୁ ପାଇଛି ଭିଜିଲାନ୍ସ। ପ୍ରଭାସଙ୍କର ବାଲେଶ୍ୱର ଜିଲ୍ଲା ଜଳେଶ୍ୱରର 11 ନମ୍ବର ୱାର୍ଡରେ ପୈତୃକ ଘର, 10 ନମ୍ବର ୱାର୍ଡରେ ସମ୍ପର୍କୀୟଙ୍କ ଘର, ଲକ୍ଷ୍ମଣନାଥ ବାଇପାସ୍ ଫାର୍ମ ହାଉସ୍, ବାଲେଶ୍ୱରରେ ଅଫିସ୍ ଓ ବାସଭବନ, ବାଲିଆପାଳରେ ଶ୍ୱଶୁର ଘର, ଏମିତି 7ଟି ସ୍ଥାନରେ ରେଡ୍ କରିଥିଲେ 45 ଜଣିଆ ଭିଜିଲାନ୍ସ ଟିମ୍। 11,70,000 କ୍ୟାସ୍, ରେଡି କ୍ୟାସ୍, ଅର୍ଣ୍ଣାମେଣ୍ଟ ବାହାରିଛି 200 ଗ୍ରାମ, ପ୍ଲଟ୍ ବାହାରିଛି 82, ଗୋଟେ 5 ମହଲା ବିଶିଷ୍ଟ ଜଳେଶ୍ୱର ଗୋଟେ ବଡ଼ ବିଲ୍ଡିଂ, ତାର ଫାର୍ମ ହାଉସ୍ ଜଳେଶ୍ୱରରେ, ଯାହାର ଆନୁମାନିକ ମୂଲ୍ୟ 1 କୋଟିରୁ ଅଧିକ ହେବ, 2 କୋଟିରୁ ଅଧିକ ହେବ। ବର୍ତ୍ତମାନ ସୁଦ୍ଧା 82 ପ୍ଲଟ୍ ବାହାରିଛି, ପ୍ଲଟ୍ ବାଲେଶ୍ୱର ଜିଲ୍ଲାରେ ସବୁ ବାହାରିଛି। ପଶ୍ଚିମବଙ୍ଗରେ ଏପର୍ଯ୍ୟନ୍ତ ଇନକ୍ୱାରି ଚାଲିଛି, କ'ଣ ବାହାରିବ ଦେଖାଯିବ। ବର୍ତ୍ତମାନ ସେ ଆମେ ରିକ୍ୱିଜିସନ ଯାଇଛି ବ୍ୟାଙ୍କକୁ, ସେ ବ୍ୟାଙ୍କରୁ ରିପ୍ଲାଏ ଆସିଲା ପରେ ସବୁ ଜଣାପଡ଼ିବ। କିଛି ଦିନ ତଳେ ଭିଜିଲାନ୍ସ ଜାଲରେ ପଡ଼ି ଗିରଫ ହୋଇଥିଲେ ବଲାଙ୍ଗୀର ଲୋୟର ସୁକ୍ତେଲ ପ୍ରକଳ୍ପର ଚିଫ୍ କନଷ୍ଟ୍ରକ୍ସନ ଇଞ୍ଜିନିୟର ସୁନୀଲ ରାଉତ। ରାଜ୍ୟ ଓ ରାଜ୍ୟ ବାହାରେ ଆଲିସାନ ଫ୍ଲାଟ ସହ ଠାବ ହୋଇଥିଲା ଏ କୁବେର ବାବୁଙ୍କର 36ଟି ପ୍ଲଟ୍। ପୁଣି ଦିନ କେଇଟା ଭିତରେ ଭିଜିଲାନ୍ସ ପଞ୍ଜାରେ ପଡ଼ିଲେ ଏକ୍ସାଇଜ୍ ଜଏଣ୍ଟ କମିଶନର ରାମଚନ୍ଦ୍ର ମିଶ୍ର। ଏ ସରକାରୀ ବାବୁଙ୍କ ଭୁବନେଶ୍ୱରରୁ ନେଇ ବଲାଙ୍ଗୀର, ସୋନପୁରରୁ ନେଇ ସମ୍ବଲପୁର, ସବୁଠି ଅଚଳାଚଳ ସମ୍ପତ୍ତି, ଦାମୀ ଆପାର୍ଟମେଣ୍ଟ, ବଡ଼ ଅଟ୍ଟାଳିକା, ରାଇସ୍ ମିଲ୍, ଫାର୍ମ ହାଉସ୍ ସାଙ୍ଗକୁ 52 ପ୍ଲଟ୍। ଅଭିଯୋଗ ହେଉଛି ଏମାନଙ୍କ ଭଳି ରାଜ୍ୟରେ ଅଛନ୍ତି ଆହୁରି ମାଳ ମାଳ କୁବେର ବାବୁ, ଯେଉଁମାନେ ଦୁର୍ନୀତିର କଳା ପାହାଡ଼ ସାଜି ଜନତା ଓ ରାଜକୋଷ ଲୁଟ୍ କରୁଥିଲେ। 24 ବର୍ଷ ଧରି ରାଜ୍ୟରେ ଶାସନ କରିଥିବା ବିଜେଡି ପାଇଁ ଦଳୀୟ ପାଣ୍ଠି ଗୋଟାଉଥିଲେ ଆଉ ପିଆଦା ସାଜି ତୃତୀୟ ମହଲାର ସର୍ଦ୍ଦାରଙ୍କ ପାଖକୁ ଟଙ୍କା ପଠାଉଥିଲେ। ଯେଉଁମାନେ ଦୁର୍ନୀତି କରିଛନ୍ତି, ଦୁର୍ନୀତିର ସିଂହଭାଗ ସେମାନେ ଦେଉଥିଲେ ବିଜୁ ଜନତା ଦଳର ଲୋକମାନଙ୍କୁ। ଆଉ ବିଜୁ ଜନତା ଦଳ ଜାଣିଶୁଣିକରି ଅଫିସର ରାଜ ଚଲେଇଥିଲା ଏବଂ ଅଫିସରମାନଙ୍କର ପଦମର୍ଯ୍ୟାଦାକୁ ସେମାନେ ଭୁଲି ଲୋକଙ୍କ କାମ କରିବା ପରିବର୍ତ୍ତେ ଲୋକଙ୍କ ଅର୍ଥକୁ ଆତ୍ମସାତ କରୁଥିଲେ। ଏଭଳି ଗୋଟେ ସରକାର ବୋଧେ ଅତୀତରେ ଓଡ଼ିଶାରେ କେବେ ହେଇନଥିଲା। ତାଙ୍କ ବିରୁଦ୍ଧରେ ଅନେକ ଦୁର୍ନୀତିର ଅଭିଯୋଗ ଅଛି, ସେସବୁକୁ ନିହାତି ଭାବରେ ତଦନ୍ତ କରିବା କଥା। ଗୋଟେ ଆଦିବାସୀର ଜମି ମଧ୍ୟ ସେ ହଡ଼ପ କରିଥିବା ଅଭିଯୋଗ ହେଇଛି, ଯାହାକି ତେନ୍ତୁଳିକୁଣି ବ୍ଲକରେ, ଏବଂ ବହୁତ ବଡ଼ ବଙ୍ଗଳା ମଧ୍ୟ ବନେଇଛନ୍ତି। କେଉଁ ଟଙ୍କାରେ ବନେଇଛନ୍ତି, କେମିତି ବନେଇଛନ୍ତି, ତାର ସେ ତଦନ୍ତ ପରିସରଭୁକ୍ତ ହେବା କଥା, ଯାହାକି ଅଭିଯୋଗ ଆସିଛି, ସାଧାରଣ ଚର୍ଚ୍ଚା ବି ହେଉଛି। ଦୁର୍ନୀତିର କଳା ପାହାଡ଼ ସାଜିଥିବା ମୋହରାମାନେ ଏବେ ଭିଜିଲାନ୍ସ ପଞ୍ଜାରେ ପଡ଼ୁଥିବା ବେଳେ ତୃତୀୟ ମହଲାରେ ବସି ଏମାନଙ୍କୁ ପରିଚାଳନା କରୁଥିବା ମାଫିଆ ସର୍ଗଣାଙ୍କ ପାଖରେ ପହଞ୍ଚିବ କି ଆଇନର ଫନ୍ଦା। ବାଲେଶ୍ୱରରୁ ସଞ୍ଜୟ ମହାଳିକଙ୍କ ସହ ବିଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ? ବିଏସ୍ସି ନର୍ସିଂ। ଆଉ ତୁ? ଏମ୍ଆର୍ଟି। ତୁ? ବିଏସ୍ସି ଅପ୍ଟୋମେଟ୍ରି। ତୁ କ'ଣ କରିବୁ? ବିଏସ୍ସି ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିଏ, ତୁ? ବିଏସ୍ସି ଇନ୍ ଇଏମ୍ଟି। ତୁ? ବିଏସ୍ସି ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? ବିଏସ୍ସି ଇନ୍ ଅପରେସନ୍ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ? ମୁଁ ତ ବିପିଟି ପଢ଼ିବି। ଆଚ୍ଛା, ଆମେ କୋଉଠି ପଢ଼ିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।